ଜୟ ଜଗନ୍ନାଥ। ଆଜି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ଭୂମି, ଗୃହ ଆଉ ଯାନବାହନର ସୁଖ ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। 2026 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭୂମି, ଗୃହ, ବାସସ୍ଥାନ ଓ ଯାନବାହନର ସୁଖ? ଏହି ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଗୃହ କ୍ରୟ କରିପାରନ୍ତି ବା କିଣିପାରନ୍ତି, ଜମି ବା ନୂତନ ଗୃହ କିଣିପାରନ୍ତି। ଶନି ଦ୍ୱାଦଶ ଘରକୁ ଚଳନ କଲେ ଏବଂ ଦ୍ୱାଦଶ ଘରେ ବସି ଶନି ଦ୍ୱିତୀୟ ଘରକୁ ଦୃଷ୍ଟି ଦେଲେ, ଫଳସ୍ୱରୂପ ଶନିଙ୍କ ପ୍ରଭାବ ହେତୁ ଆପଣଙ୍କୁ ଧନ ସଂଗ୍ରହ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟରେ ରାହୁଙ୍କ ଗୋଚର ଭଲ ଆୟ ସୂଚାଇଥାଏ। ଏହା ସହିତ ଜୁନ୍ 2 ପର୍ଯ୍ୟନ୍ତ ଲାଭ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ ଭଲ ଲାଭ ଦେଇପାରେ। ତଥାପି ଏହି ଟଙ୍କାକୁ ସଞ୍ଚୟ କରିପାରିବେ ନାହିଁ। ତେଣୁ ଆପଣ ଏହି ଟଙ୍କାକୁ ସ୍ଥାବର ସମ୍ପତ୍ତିରେ ନିବେଶ କରନ୍ତୁ, ଯାହାଦ୍ୱାରା କି ଆପଣ ଘର, ଗାଡ଼ି ବା ଯାନବାହନ ବା ଭୂମି କିଣିପାରନ୍ତି। ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ଚତୁର୍ଥ ଘରେ ରହିବା ହେତୁ ଆପଣଙ୍କୁ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଇଚ୍ଛିତ ଫଳାଫଳ ଆଣିପାରେ। ଯେହେତୁ ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତି ରହିବେ, ତେଣୁ ଆପଣ ଆୟ ଟିକେ ବଢ଼ିବ। ବଢ଼ିବା ଦ୍ୱାରା ଆପଣ ଜମି କିମ୍ବା ଗୃହ କିଣିପାରନ୍ତି। ଗ୍ରହର ଚଳନ ଉପରେ ନିର୍ଭର କରେ ଆପଣଙ୍କର ସମ୍ପତ୍ତି ବା ଜମାରାଶି, ଜମାପୁଞ୍ଜି ବଢ଼ିବ କିମ୍ବା ନାହିଁ। ଯେଉଁମାନେ ନୂତନ ଯାନ କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ନିହାତି ଭାବରେ ନୂତନ ଗାଡ଼ି କିଣିପାରିବେ। କିଛି ଯଦି ପ୍ରୟାସ କରନ୍ତି, ତାହେଲେ ନିହାତି ଭାବରେ ହେବ। ମାନେ ଅଳ୍ପ ପଇସା ଅଛି, କେମିତି ଗାଡ଼ି କିଣିବି କ'ଣ, ସେସବୁ ଭୁଲି ଯଦି ଏ ବର୍ଷ ଗାଡ଼ି କିଣି ଦିଅନ୍ତି, ତାହେଲେ ତାଙ୍କ ପାଇଁ ଶୁଭ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏଠି ଗୋଟେ କଥା କହି ରଖୁଛୁ ଯେ ଯେଉଁମାନଙ୍କର ଜାତକ ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ଠିକ୍ ରହିଥିବ ବା ଯାହାର ଜାତକ ଯେତେ ପ୍ରଭାବଶାଳୀ ହେଇଥିବ, ସେଇ ମାନଙ୍କର ଜମି, ସମ୍ପତ୍ତି, କୋଠା, ଯାନବାହନ ଇତ୍ୟାଦି କିଣିବା ବା ବିକ୍ରି କରିବା ବା ଆୟ ବୃଦ୍ଧିରେ ନିହାତି ଭାବରେ ଏପଟ ସେପଟ ରହିବ। ଆମେ ତ ଓଭରାଲି କହିଦେଉଛୁ ଯେ ମେଷ ରାଶିରେ କ'ଣ ଅଛି, କିନ୍ତୁ ବ୍ୟକ୍ତି ବିଶେଷରେ ଏହା ପରିବର୍ତ୍ତନ ହେଇପାରେ। ଆପଣ ଯଦି ସମ୍ପତ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ଉପଚାର ହେଉଛି ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର। କେବଳ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, 108 ଥର ପ୍ରତିଦିନ କରନ୍ତୁ। ମୁଁ କହିବି ନାହିଁ ଯେ ହଠାତ୍ ପଇସା ଆପଣଙ୍କ ପାଖକୁ ପଳେଇ ଆସିବ ବା ବୃଦ୍ଧି ହେବ, କିନ୍ତୁ ଆପଣ ନିହାତି ଭାବରେ 51 ଦିନ କଲା ପରେ ଆପଣ ଜାଣିପାରିବେ ଯେ ତାର ପ୍ରଭାବ କ'ଣ ରହୁଛି ଆପଣଙ୍କ ଉପରେ। ଏହା ଥିଲା ପ୍ରତିକାର ଆପଣମାନଙ୍କ ପାଇଁ।